नमस्कार मत को स्वागत करुच्छी निवेदिता दशबंधु मतरे आज टॉपिक अच्छे आंध्र मिलन को लूट आपण जानते राज्य में मंडी खोलला सत कि बड़ कथा वर्तमान समय रे जो चासी रही कौली भाव आंध्र मिल लुट कर कहीं ये खबर आसुची पूरी जिलूर सीमांत पर उपकूल वर्तमान चाषी चिंता बढ़ी जो मैंने आंध्र मिलर रही कौली भाव दिन को पखापाखि कई शह ट्रक प्रवेश करुशा मध्य पूरी जिलूर विशेषकर क्विंटाल क्विंटाल धान बर्तमान लुट होते चाषी समस्या भोगुची बाध्य से कम टकरे कम दर में आंध्र को बिकवा को बाध्य चित्र पूरी जिलूर आसुच्छी विस्तृत भाव आलोचना करवा पूरी प्रतिनिधि आम सहित जोड़ पूरी आम प्रतिनिधि कालुचरण जोड़ कालुचरण साहू कालुचरण जानवाक चाहबू जो धान अभाव बिक्री कथा आम देखी राज्य में अनेक समय चाषीटी अनेक समस्या भोगुच्ची केत मंडी में उपयुक्त समय धान दे पाऊनी मिलर को मनमानी कटनी छटनी एवं कला बजार शिकार ए सब भितर वर्तमान समय जो कथा अभियोग आसुच्छे पूरी जिलूर आंध्र मिलर मैंने धान लुटि देखते पूरा खबर कौन कालुचरण निश्चित भाव निवेदिता देखो जिते बड़े गोटे चित्र अर्गस कैमेरा कहीदेला अर्थात एक्सक्लूसिव चित्र कहुपर देखो आंध्र रु गंजाम गंजाम रु नयागढ़ नयागढ़ रु खोर्धा खोर्धा दे पुरी में प्रवेश कलानी आंध्र माफिया मैंने आंध्र मिलर मैंने बड़ प्रश्न सृष्टि होती अर्थात ओडिशार जोगान विभाग पूरी जिलार जोगान विभाग करुच कौन एवं मंडी तो खोली सरकार धान संग्रह चली कि बास्तव में आंध्र मिलर मैंने ओडिशा उपर लोलुप दृष्टि पकड़ अर्थात पूरी जिलार विशेष भाव में प्रतिदिन 200 रु ऊर्ध गाड़ी निराकारपुर ठार पूरी रास्ता देखा मिलूँ अर्थात ये बड़ प्रश्न सृष्टि होती जो चाषीटी ओडिशार चाषीटी जो पूरी जिलार चाषीटी मुंड झाड़ तुंडार मारी सार पिछा हजार टंका लखा बस्ता कि जो चाष टीए करें आशा रखि थाए प्रत वर्ष धान अमल समय किसी पैसा लाभ हम कितु जिते बे सरकार मंडी खोली मंडी मिलर को मनमानी कटनी छटनी बास्तव में चाषीटी भरोसा विश्वास कर पारे सरकार को उपरे बा सरकार को मंडी उपरे बाध्य होता है आंध्र दलाल हाथ में निजर अमल कर धान को अति सुलभ दर टेकी दौर ये चित्र सामना को आसला आंध्र व्यवसाय स्वीकार कले कि आम ओडिशा धान नौ चाषीटीए कहला सरकार विश्वास भरसा नाई आम आंध्र को धान दौचे जोगान विभाग अधिकारी जिला जोगान विभाग सीओसओ कहले आम तदंत करूँ टीम गठन हो बड़ प्रश्न कहीं ओडिशार मंडी उपर विश्वास करना पूरी जिलार चाषी आलोचना करवा आम सहित निराश कृषक महासंघर सभापति अच्छा अन्न्य चाषी मैंने केमी देखुं आज्ञा घटना बास्तव में जो प्रतिदिन 200 गाड़ी पूरी जिला को आपन मध्ये देखुथिबे आंध्र गाड़ी गुड़िक पूरी जिला पूरा माल माल बुलुचे धान गुड़िक लुटि नौते सुलभ दर सरकार धार्य हूँ क्विंटाल पिछा 1970 टंका किंतु माफिया मैंने मिलर मैंने लुटि नौते आंध्र मिलर मैंने 1370 टंका आज्ञा अनेक तफात रही सरकार कर देखु सरकार जाणीशुणी चेस होती सरकार जानते के धान प्रडक्शन होता गोटे एग्रिकलचर डिपार्टमेंट अच्छी जाणीकर भी सही रेट रे से माने मंडीर व्यवस्था करूना जो भी मंडीर व्यवस्था करी चाषी हरा हरकत करी कम से कम धान नष्ट पूर्व आंध्र हाथ में टेकी कि तो पैसा पाई ना तेणु ये राज्य सरकार अपारग जोगाण विभाग गोटे अच्छी चाषी जानूनी मु जड़े कृषि कृषक संगठन कर्मकर्ता हिसाब से कह ये जोगाण विभाग अच्छी संवाय विभाग अच्छी से माने चाषी की साहय करा के अनुभव करना आंध्र मिलर सहित ओडिशार प्रशासनिक अधिकारी जोगान विभाग गोटे मधुर चंद्रिका अच्छे निश्चित ये राज्य सरकार फेल राज्य सरकार जोगाण विभाग को बंद कर आंध्र सहित टाइप कर दबार आवश्यकता अच्छी सरकार सब सदा सर्वदा सब जोगान विभाग मंत्री रणेन्द्र प्रताप स्वाई तेज कर गुरुदायित्व कहते आम चाषी को उन्नति क्षेत्र काम करी तो आंध्र पर विश्वास आज्ञा जो निष्पत्ति नौ सरकार से भली गोलमालिया परिस्थिति सृष्टि करुच्ची जहाँफल कि चाषी मैंने कन्फ्यूजन पड़ुंट आलटमेंट हूँ गोटे चाषी की दिहब धरतु 100 क्विंटाल सेक्रेटरी कहते 30% आम धान नबु आउ बाकी कुआडे जीवो मिलर मनमानी हाँ मिलर मानक मनमानी मिलर मान तो जो व्यवहार देखते चाषी मानक मन इच्छा कटनी मन इच्छा कौटी क्विंटाल के 20 किले कौटी 10 किले माने चाषी मानक जाछाता व्यवहार आम एवं गोटे मिलर एगेनेस्ट कंप्लेन कर मिलर चेंज करते आम
କିଛି ଜାଣିକିରି ଯେତେବେଳେ ଯାଉଛୁ ସପ୍ଲାଇ ଅଫିସରକୁ ସେମାନେ ବି ଠିକ୍ ଭାବରେ କହିପାରୁନାହାନ୍ତି। ଆପଣ କହିବା ଗୋଟିଏ କଥା, ବାସ୍ତବରେ ଏଠି ଯେଉଁ ମଣ୍ଡି ଖୋଲିଛି ଚାଷୀଙ୍କୁ ଦୁର୍ବ୍ୟବହାର କରାଯାଉଛି ମଣ୍ଡି ମିଲର ମାନଙ୍କର ଏବଂ ଚାଷୀଙ୍କୁ ଶୋଷଣ କରୁଛନ୍ତି, ବାଧ୍ୟ ଚାଷୀଙ୍କୁ ଆନ୍ଧ୍ର ଉପରେ ବି ଭରସା କରୁଛନ୍ତି। ବାଧ୍ୟ ହୋଇ ବାଧ୍ୟ ସେଠି କାହିଁକି ଯାଇକି ଖରାପ ବ୍ୟବହାର ପାଇବେ ଆଜ୍ଞା। ବାସ୍ତବରେ ରେଟ୍ କେତେ ଜାଣିବାକୁ ଚାହିଁବି, ସରକାରଙ୍କ ଧାର୍ଯ୍ୟ କ୍ୱିଣ୍ଟାଲ ପିଛା ରେଟ୍ କେତେ ଏବେ ଯେଉଁ ଆନ୍ଧ୍ର ମିଲର ମାନେ କେତେ ଟଙ୍କା ରେଟ୍ରେ ଚାଷୀଙ୍କୁ? ଆମର ସରକାର ଆମ ଧାନ ଉପରେ ରେଟ୍ କଷିବେ, କୃଷକ ଯେକୌଣସି ଗୋଟେ କମ୍ପାନୀର ପ୍ରଡକ୍ସନ ଜିନିଷ କମ୍ପାନୀ ତା ଉପରେ ରେଟ୍ କଷିବ, କିନ୍ତୁ ଆମେ ପ୍ରଡକ୍ସନ କରିବୁ, ଆମର ଗୋଟେ କମ୍ପାନୀ ଅଛି, ଆମେ ସେ କମ୍ପାନୀର ମାଲିକ, ତ କ୍ଷେତଟା ଆମର କମ୍ପାନୀ, କିନ୍ତୁ ସରକାର କରିବେ ଧାର୍ଯ୍ୟ, ସରକାର ଧାର୍ଯ୍ୟ କରିଛି 1960 ଆମେ ବିକୁଛୁ 1250 1300 ଟଙ୍କା 1370 ଟଙ୍କା ବର୍ତ୍ତମାନ କ୍ୱିଣ୍ଟାଲ ପିଛା ବିକୁଛୁ, ବାଧ୍ୟ ହିଁ ବିକୁଛୁ। ଏଇଥିପାଇଁ ଯେହେତୁ ଏଠି ମିଲର ମାନେ ବା ମିଲର ମାଲିକ ମାନେ ବା ମଣ୍ଡିରେ ଏଠି ଧାନ ଆମେ ଦେଇପାରୁନୁ, ଆମେ ହନ୍ତସନ୍ତ ହେଉଛୁ, ସେମାନେ ମାନେ 100% ଧାନ ନେଉନାହାନ୍ତି, 70%ରେ ଆମକୁ କାଟି ଦେଉଛନ୍ତି, 30% ଧାନ ହେଉଛୁ, ବାଧ୍ୟ ହୋଇକରି ଆମେ କ'ଣ କରିବୁ? ଧାନଟା ଗଚ୍ଛିତ କରି ରଖିବା ଅପେକ୍ଷା ଆନ୍ଧ୍ର ମିଲର ହାତ ଟେକି ଦେଉଛୁ। ବାସ୍ତବରେ ଆଜ୍ଞା ଆନ୍ଧ୍ର ମିଲର ଯେଉଁ ନେଉଛନ୍ତି ଧାନ, ବାସ୍ତବରେ ଏଠି ଗୋଟିଏ ଅନୁମାନ କରିହେଉଛି, ଯେଉଁ ପ୍ରତିଦିନ ଶହ ଶହ ଟ୍ରକ୍ ଆମେ ଦେଖୁଛେ ପୁରୀ ଜିଲ୍ଲାକୁ ଆସୁଛି, ବାସ୍ତବରେ ଏଠି କ'ଣ ଯୋଗାଣ ବିଭାଗ ଆଉ ଆନ୍ଧ୍ର ମିଲର ସାଥିରେ ଗୋଟେ ମଧୁରଚନ୍ଦ୍ରିକା ଅଛି ବୋଲି କିଛି ଆପଣମାନେ ଅନୁଭବ କରୁଛନ୍ତି? ଆମେ ଅନୁଭବ ଆପଣମାନେ ଅନୁଭବ କରୁନାହାନ୍ତି। ଯଦି ସାଟେଲାଇଟ୍ ଦ୍ୱାରା ସରକାର ଦେଖିପାରୁଛି ଚାଷୀ ରେଜିଷ୍ଟ୍ରେସନ କରିଥିବା ଜମିଟି ଧାନ ହେଇନାହିଁ ବୋଲି, ସେଇ ସରକାର କ'ଣ ଜାଣିପାରୁନି ଚାଷୀ କେତେ ଜମିରେ ଧାନ କରିଛି ଏବଂ କେତେ ଅମଳ କରିଛି? ସେ ଧାନ କିଏ ନେବ? ପର୍ଯ୍ୟାପ୍ତ ପରିମାଣରେ ମଣ୍ଡି ବ୍ୟବସ୍ଥା ନାହିଁ, କ'ଣ ସଞ୍ଚୟରେ ଧାନ ନେଉନାହାନ୍ତି, ମଣ୍ଡି କ'ଣ ଅଛି, ମଣ୍ଡିରେ କିଛି ଧାନ ନିଆ ହେଉନି। କଥା ଆସୁଛି କାଉଚରଣ, ଯେତେବେଳେ ମଣ୍ଡି ଖୋଲୁଛି ଚାଷୀଙ୍କ ସମସ୍ୟା ପାଇଁ ଚାଷୀଙ୍କ ପାଇଁ, ତେବେ ଯଦି ଚାଷୀଟିଏ ସଠିକ୍ ଢଙ୍ଗରେ ମଣ୍ଡିରେ ଧାନ ଦେଇପାରୁଥାନ୍ତା, ହୁଏତ ସେ ଆନ୍ଧ୍ରର ମିଲରଙ୍କ ଉପରେ ଭରସା କରନ୍ତାନି ଆଉ ବେଧଡ଼କ ଭାବେ ଆନ୍ଧ୍ରର ମିଲର ମାନେ ଓଡ଼ିଶା ମଧ୍ୟରେ ପ୍ରବେଶ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବୋହି ନିଅନ୍ତୁନି ତା ପୁଣି କମ୍ ଦରରେ। ବଡ଼ ପ୍ରଶ୍ନ ଆସୁଛି ଆକୁ ନେଇ, ଆମ ସହିତ ସତ୍ୟବ୍ରତ ପ୍ରଧାନ ଯୋଡ଼ିଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ସତ୍ୟବ୍ରତ, ଜାଣିବାକୁ ଚାହିଁବୁ ସୁବର୍ଣ୍ଣପୁରମ ପ୍ରତିନିଧି ସତ୍ୟବ୍ରତ ଯୋଡ଼ିଛନ୍ତି, ସତ୍ୟବ୍ରତ ଜାଣିବାକୁ ଚାହିଁବୁ ଏଠି ବି କ'ଣ ସମାନ ସ୍ଥିତି? ଅଭିଯୋଗ ଆସୁଛି ପୁରୀ ଜିଲ୍ଲାରୁ ଯେ ଏଠାରେ କୋଭଳି ଭାବେ ଦିନକୁ 200 ପାଖାପାଖି ଟ୍ରକ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଯେଉଁ ଆନ୍ଧ୍ରର ମିଲର ରହିଛନ୍ତି ସେମାନେ ଲୁଟି ନେଉଛନ୍ତି, ଆଉ ବିଶେଷ କରି ଯେଉଁ ଚାଷୀ ରହିଛନ୍ତି ସେମାନେ ଆଉ ଓଡ଼ିଶା ସରକାରଙ୍କ ଉପରେ ଭରସା କରିପାରୁନାହାନ୍ତି ବିଭାଗୀୟ ମନ୍ତ୍ରୀଙ୍କ ଉପରେ। ନିଶ୍ଚିତ ଭାବରେ ଏହା ବାସ୍ତବ ସତ କଥା ଯେ ବିଭିନ୍ନ ସମୟରେ ମଣ୍ଡିମାନଙ୍କରେ ନାହିଁ ନଥିବା ଅବ୍ୟବସ୍ଥା ଯୋଗୁଁ ଚାଷୀମାନେ ବାଧ୍ୟ ହେଉଛନ୍ତି ଦଲାଲ ହାତରେ ଧାନ ବିକିବା ପାଇଁ ଏବଂ ସେମାନେ ବାହାର ରାଜ୍ୟକୁ ଦେବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ଏଠା ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଯେଉଁଠି ହେଉଛି ଚିତ୍ର, ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ସିଙ୍ଗିଜୁବାର ଚିତ୍ର। ଏ ମଣ୍ଡି ନିକଟରେ ଆପଣ ଦେଖିପାରୁଥିବେ କେତେ ଧାନ ଶୁଖା ହୋଇଛି, ତାମାନେ ରାତି ହେଲେ ବର୍ଷା, କାଳ ବୈଶାଖୀ ବର୍ଷା ହେଉଛି ଏବଂ ଧାନମାନେ କିଭଳି ଅଛି ଆପଣ ଦେଖିପାରୁଥିବେ। ତ ଚାଷୀ ଯଦି ଠିକ୍ ସମୟରେ ଧାନ ବିକ୍ରି କରିପାରିବ ନାହିଁ ତାହେଲେ ସେ ଧାନ କରିବ କ'ଣ? ତ ସିଧାସଳଖ ଆଲୋଚନା କରିବା, ମୋ ସହ ଜଣେ ଚାଷୀ ଅଛନ୍ତି, କିଭଳି ଅସୁବିଧା ଭୋଗ କରୁଛନ୍ତି ସେମାନେ। ଆଜ୍ଞା ଆପଣମାନେ ଏନେ ତାମାନେ ରବିରେ ଚାଷ କରୁଛନ୍ତି, ଖରିଫରେ ବି ଚାଷ କରୁଛନ୍ତି, ଧାନ ବିକ୍ରି ସମୟ କେନ୍ତା ଅସୁବିଧା ସୃଷ୍ଟି ହେଉଛି? ସାର୍, ଧାନ ବିକ୍ରି ସମୟରେ ବହୁତ ଅସୁବିଧା ହେଉଛି। ଚାଷୀମାନେ ସମସ୍ତଙ୍କର ଗୋଟେ ନଜରରେ ଗୋଟେ କଣ୍ଟା ସାଜିଛନ୍, ପାଖାପାଖି 16 ତାରିଖରୁ ମଣ୍ଡି ଖୋଲିବାର କଥା, ଆଜି 23 ତାରିଖ ହେଲାନି, ଗୋଟେ ମାତ୍ର ଧାନ ଉଠିନି ଏଠୁ। ମୁଁ ବି 3 ଏକର ଜମି ଚାଷ କରେ, ମୋର ପାଖାପାଖି 80 କ୍ୱିଣ୍ଟାଲ ଧାନ ହୁଏ, କିନ୍ତୁ ଗୋଟେ ବି ବିଜା ଧାନ ନାହିଁ। ଧାନ ବର୍ତ୍ତମାନ ଆମର ଖଳାରେ ପଡ଼ିଛି, କିନ୍ତୁ ମଣ୍ଡିରେ 17 ଓ 18 ତାରିଖ ଦୁଇ ଦିନ ମୋର ଟୋକନ ଥିଲା, 17 18 ତ ଦୂରର କଥା, ପ୍ରଥମ ଦିନରୁ ଯେନ୍ ଟୋକନ ମାନେ ଆସିଥିଲେ ସେ ଚାଷୀମାନେ ବି ବର୍ତ୍ତମାନ ବସିଛନ୍ ଆମର ପାଖେ ଆଖେ, ସେମାନଙ୍କର ବି ଧାନ ଆଜି ପର୍ଯ୍ୟନ୍ତ ନାହିଁ ଉଠବାର, ତାହେଲେ ଧାନ ଉଠବା ବୋଲି ପ୍ରତିଶ୍ରୁତି ମାତ୍ର ଦେଇଛନ୍, କିନ୍ତୁ ଧାନ ଉଠବା ନାହିଁ ଉଠବାର। ତାହେଲେ ଯଦି ଏହିପରି ଅବ୍ୟବସ୍ଥା କରାଯାଏ କ'ଣ ହେଉଛି, ମିଲର ଏବଂ ପେକ୍ସର ମିଳିତ ଭାବରେ ଯେନ୍ ଗୋଟେ ଗଣବନ୍ଧନ ରହିଛି, ସେମାନେ କ'ଣ କରୁଛନ୍, ବାହାର ରାଜ୍ୟକୁ ଧାନ ମାନେ ସବୁ କମ୍ ରେଟ୍ରେ, ଯେନ୍ଟାକି ଦଲାଲି ରାଜ ଚାଲିଛେ, ସେ କମ୍ ରେଟ୍ରେ ସେଟା ମାନେ ସବୁ ବାହାର ରାଜ୍ୟ ପାଖ ଛତିଶଗଡ଼କୁ ପଳାଉଛି। ଏଠି ତ 40 କିଲୋମିଟର ମାତ୍ର ଛତିଶଗଡ଼, ଆଉ ସେ ଛତିଶଗଡ଼ର ସବୁ ଯାଇକିରି ବିକ୍ରି ହେଉଛି ଧାନ ମାନେ। ବିଗତ ଥର ବି ଏପରି ଭାବରେ ମିଲର ମାନଙ୍କୁ ଧାନ ବହୁତଟି ଗଦା ହୋଇଥିଲା, ଯାହା ଶୁଣିବାରକୁ ମିଳିଲା ଯେ ରାଜ୍ୟ ସରକାରଙ୍କ ତରଫରୁ 4 କୋଟି 3 କୋଟି ଲେଖା କ୍ଷତିପୂରଣ ସେମାନେ ପାଇଲେ, କିନ୍ତୁ ଚାଷୀ ସେଇ ଧାନର କ୍ଷତିପୂରଣ ନାଇଁ ପାଇବାର, ଯେନ୍ଟାକି ବସ୍ତା ସୁତିଲି ଢାପନ କୌଣସି ଜିନିଷ ନାଇଁ ପାଇବାର, କିନ୍ତୁ ଧାନ ମଣ୍ଡିକେ ଯେନ୍ ଆନୁଛନ୍ ଗାଡ଼ି, ଇନୁ ବି ଗାଡ଼ି ଭଡ଼ା ଦିଆ ପଡ଼ୁଛେ ମିଲର୍ସମାନଙ୍କୁ ନେଇକିରି, ଗାଡ଼ି ଭଡ଼ା ଦେଲେ ଯାକ ଧାନ ଇନୁ ଉଠୁଛେ, ସେଇ ପ୍ରକାର ଅବ୍ୟବସ୍ଥା ମାନେ ରହୁଛେ, ମିଲର୍ସକୁ କହିଲେ ନା ଶୁଣବାର। ବିଗତ ଥର ତ ବର୍ଷା ଯେନ୍ ବହୁତ ପରିମାଣରେ ହେଇଗଲା, ବିଗତ ଥର ବର୍ଷାରେ ଗୋଟେ ଗୋଟେ କ୍ୱିଣ୍ଟାଲର ପାଖାପାଖି 25 କ୍ୱିଣ୍ଟାଲ 27 କ୍ୱିଣ୍ଟାଲ ଲେଖା ଧାନ। ଯେତେବେଳେ ସତ୍ୟବ୍ରତ ଚାଷୀଟିଏ ଚାଷ କରୁଛି, ଅନେକ ଧାର କରଜ କରି ଋଣ କରି ସେ ଚାଷ କରିଥାଏ, ଯଦି ତାର ଉପଯୁକ୍ତ ମୂଲ୍ୟ ସେ ପାଇବନି ଚାଷ କରିବ କାହିଁକି? ଯଦି ଏଇଭଳି ଭାବେ ଯେଉଁ ବିଭାଗୀୟ ମନ୍ତ୍ରୀ ରହିଛନ୍ତି ଆଶା ପୋଷଣ କରିବେ, ଏଭଳି ଆନ୍ତରିକତା ରହିବନି ଚାଷୀଙ୍କ ପ୍ରତି, ତେବେ ଚାଷୀଟିଏ ନିଶ୍ଚିତ ଭାବରେ ବାଧ୍ୟ ହୋଇ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବ, ଯେଉଁ ଚିତ୍ର ବର୍ତ୍ତମାନ ରାଜ୍ୟକୁ ସାମ୍ନାକୁ ଆସୁଛି। ତେଣୁ କମ୍ ସେ କମ୍ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍ତର ରଖନ୍ତୁ ଯେ ଇଏ
चाषी स्थित जो आंध्र सरकार आंध्रर मिलर मैंने प्रवेश कर दायी किए तार उत्तर रखत विभाग मंत्री रणेन्द्र प्रताप स्वाई बहुत बहुत धन्यवाद। सत्यव्रत प्रधान सुवर्णपुर आम प्रतिनिधि जोड़ी आम सहित कालचरण साहू पुरी आम प्रतिनिधि जोड़ी समस्त धन्यवाद। समय सरी मत को यही रखु मत विदाय दिंतु नमस्कार।